ଜଏନ୍ SSGD ଏକ୍ଜାମ୍ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ କଣ୍ଡକ୍ଟ ହୁଏ ବା ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି ଆପଣ କିପରି ଭାବରେ ଏକ୍ଜାମ୍ ଦେବେ ତାହାର ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ତେଣୁକରି ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଦେଉଛନ୍ତି ଏକ୍ଜାମ୍ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟାକୁ। ଦେଖନ୍ତୁ SSGD ଏକ୍ଜାମ୍ ଆପଣଙ୍କର ଫାର୍ଷ୍ଟ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ଆପଣଙ୍କର 16 ନଭେମ୍ବର ରହୁଛି। ଯେଉଁ ରିଟନ୍ ଟେଷ୍ଟ ହେବ ତାହାର ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ପଳେଇ ଆସିଛି। ତେବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟା ଅଛି ସେହି ପେଜ୍ରେ ହିଁ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଏକ୍ଜାମ୍ର ମାତ୍ର 4 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ ଅଛି ସେଠାରେ ଆପଣଙ୍କ ରୋଲ୍ ନମ୍ବରଟା ଯେଉଁ ଲେଖା ହେଇଛି ଫାର୍ଷ୍ଟ କଲମରେ ସେଇ ଫାର୍ଷ୍ଟ କଲମଟା ଆପଣଙ୍କ ରେଡ୍ କଲର୍ ହେଇଯିବ। ସେଇ ଉପରେ କ୍ଲିକ୍ କଲେ ଆପଣଙ୍କର ରୋଲ୍ ନମ୍ବରଟା ରେଡ୍ କଲର୍ ଡାଉନଲୋଡ଼୍ ହେଇଯିବ ଏବଂ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକିନା ନେବେ। ଦେଖନ୍ତୁ ଯେଉଁ ଆପଣଙ୍କର ରୋଲ୍ ନମ୍ବର ସହିତ ଯେଉଁ ଆସିବ ଆଡମିଟ୍ କାର୍ଡ଼ ପେଜ୍ଟି ସେହି ଆଡମିଟ୍ କାର୍ଡ଼ ପେଜ୍ର ଆପଣଙ୍କୁ ଆଡମିଟ୍ କାର୍ଡ଼ ପେଜ୍ ଏବଂ ଲାଷ୍ଟ ଯେଉଁ ଥିବ ଆପଣ ଡିକ୍ଲାରେସନ୍ କୋଭିଡ୍-19 ସେଇଟା ନେବେ ଏବଂ ଦେଖନ୍ତୁ ଯାହା ଯାହା ଡକୁମେଣ୍ଟସ୍ ଲେଖା ହେଇଛି ସେଇଟା ନିଅନ୍ତୁ। ସ୍ପେଶାଲି ତ ଆପଣଙ୍କର ଅରିଜିନାଲ୍ ଆଇଡି ପ୍ରୁଫ୍ ଏବଂ ଫଟୋ ନେବେ ଯେଉଁଥିରେ କି ଆପଣଙ୍କର ଆଇଡି ପ୍ରୁଫ୍ରେ ନିଜର ଡେଟ୍ ଅଫ୍ ବାର୍ଥ ଏବଂ ନାମ ଏବଂ ଫାଦର୍ସ ନେମ୍ ପୁରା କ୍ଲିୟରଲି ଥିବ। ଯଦି କିଛି ଭୁଲ ଅଛି ଆଇଡି ପ୍ରୁଫ୍ରେ ଆପଣ ନିଜର ସପୋର୍ଟିଂ ଡକୁମେଣ୍ଟସ୍ ନିଅନ୍ତୁ ଯେମିତିକି 10th ସାର୍ଟିଫିକେଟ୍ ବା 12th ସାର୍ଟିଫିକେଟ୍ ଅରିଜିନାଲଟା ନେଇକି ଯାଆନ୍ତୁ କାରଣ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ନଦେଲେ ଗେଟ୍ରେ ଏଣ୍ଟ୍ରି ହେବନି। ଦେଖନ୍ତୁ ଗେଟ୍ ଏଣ୍ଟ୍ରି ହେଇସାରିଲା ପରେ ଆପଣଙ୍କର ସେଠି ଆଇଡି ପ୍ରୁଫ୍ ଏବଂ ଫଟୋ ଚେକ୍ ହେବ। ତାହା ସହ ଆପଣଙ୍କୁ ଯେତେବେଳେ ଚେକ୍ ସରିଯିବ ତାପରେ ଆପଣଙ୍କର ବାୟୋମେଟ୍ରିକ୍ସ ଏବଂ ଫଟୋ କ୍ୟାପଚର୍ ହେବ। ବାୟୋମେଟ୍ରିକ୍ସ ଏବଂ ଫଟୋ ଆପଣଙ୍କ କ୍ୟାପଚର୍ ହେବ କମ୍ପ୍ୟୁଟର ପ୍ୟାନେଲରେ। ସେଇଟା ଆପଣଙ୍କୁ ସିଏ ଆପଣଙ୍କ ଆଡମିଟ୍ କାର୍ଡ଼ରେ ଗୋଟେ ଲ୍ୟାବ୍ର କମ୍ପ୍ୟୁଟର ନମ୍ବରଟା ଲେଖିଦେବେ ଯେଉଁ ନମ୍ବରଟାକୁ ଯାଇକିନା ଆପଣଙ୍କୁ ବସିବାକୁ ପଡ଼ିବ। ଏଇ କମ୍ପ୍ୟୁଟର ନମ୍ବରଟାକୁ ଆପଣ ଇନଭିଜିଲେଟରଙ୍କୁ ପଚାରିଦେଲେ ସେ ଆପଣ ବସେଇ ଦେବେନି ସେଠି। ଆପଣ ଯେଉଁ କମ୍ପ୍ୟୁଟର ଲ୍ୟାବ୍ରେ ବସୁଛନ୍ତି ପ୍ଲିଜ୍ ଦେଖିଦିଅନ୍ତୁ ସେଇଟା ଆପଣଙ୍କର କିଛି ଆପତ୍ତିଜନକ ଜିନିଷ ଅଛି ନା ନାହିଁ ଇଲେକ୍ଟ୍ରୋନିକ୍ ଜିନିଷ କାଲକୁଲେଟର୍ ଫାଲକୁଲେଟର୍ ଇତ୍ୟାଦି ଯଦି ଅଛି ତାକୁ ଆପଣ ଇନଭିଜିଲେଟରଙ୍କୁ ଜଣାଇ ଦିଅନ୍ତୁ ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ ଶେଷରେ। ତେବେ ଇତ୍ୟାଦି ସବୁ ସରିଗଲା ପରେ ଆପଣ ଦେଖିବା କେମିତି ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ ଏହିପରି ଭାବରେ ଆପଣ କମ୍ପ୍ୟୁଟର ଏକ୍ଜାମିନେସନ୍ କଣ୍ଡକ୍ଟ SSGD ଏକ୍ଜାମ୍ ଦେଲେ ଆପଣମାନେ ଯଦି ସବୁ ଫ୍ରିସ୍କିଂ ଏବଂ ଡକୁମେଣ୍ଟେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଆସିକି ସିଷ୍ଟମ୍ ଉପରେ ବସିବେ ତା ପୂର୍ବରୁ ତ ଆପଣଙ୍କର ଫଟୋ ଏବଂ ବାୟୋମେଟ୍ରିକ୍ସ କ୍ୟାପଚର୍ ହେଇଥିବ ଡକୁମେଣ୍ଟରେ। ଆପଣ ଯେଉଁ ସିଷ୍ଟମ୍ରେ ବସିବେ ସେଇ ସିଷ୍ଟମ୍ରେ ଦେଖନ୍ତୁ ଏଇଠି ଆପଣଙ୍କ ନାଁ ଲେଖା ହେଇଥିବ ଏବଂ ଆପଣ ଫଟୋଟା ଆସିଥିବ। ଯଦି ସେଇ ଦୁଇଟା ଆସୁଛି ତାହେଲେ ବସନ୍ତୁ, ନ ଆସିଲେ ପ୍ଲିଜ୍ ସେଠି ବସନ୍ତୁନି କାରଣ ଆପଣଙ୍କ ରେଜଲ୍ଟଟା ୱିଥହେଲ୍ଡ ହେଇପାରେ ବା ଆପଣ ଅନ୍ୟ କାହା ସିଟ୍ରେ ବସିପାରନ୍ତି। ତେଣୁକରି ପ୍ରପରଲି ଦେଖନ୍ତୁ ଯେ ଆପଣଙ୍କ ନାଁଟା ଏଇଠି ଲେଖା ହେଇଛି ଏବଂ ଫଟୋଟା ଏଇଠି ଅଛି ନା ନାହିଁ। ଏତିକି ସରିଲା ପରେ ଦେଖନ୍ତୁ ଆପଣ ଦେଖିବେ ଏଇଠି ଆପଣଙ୍କର ଯେଉଁ ଲଗ୍ଇନ୍ ଅଛି ଏଇଟା ଆପଣଙ୍କର ନିଜ ରୋଲ୍ ନମ୍ବର ଦେବେ ଏବଂ ତଳେ ଯେଉଁ ପାସୱାର୍ଡ଼ ଲେଖା ହେଇଛି ଏଇଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତେବେ ଏଇଟା ଗୋଟେ ମକ୍ ଟେଷ୍ଟ ଲିଙ୍କଟା ତେଣୁକରି ଏଠି କିଛି ଆପଣଙ୍କର ଡିଟେଲ୍ସ ଦେଇନି ଏମିତି ହିଁ ପଳେଇ ଆସିଛି। ତାପରେ ସବୁ ସରିଲା ପରେ ଆପଣଙ୍କୁ ଯେତେବେଳେ ସେ ଇନଷ୍ଟ୍ରକ୍ସନ୍ ଦେବେ ଯେ ସାଇନ୍ ଇନ୍ କରିବାକୁ ସେଇ ଟାଇମ୍ରେ ହିଁ ସାଇନ୍ ଇନ୍ କରନ୍ତୁ। ତା ପୂର୍ବରୁ କରନ୍ତୁନି କାରଣ ଏଇଟା ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ ତାପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏହିପରି ଭାବରେ ପୁରା ଗୋଟେ ପେଜ୍ ପଳେଇ ଆସିବ। ଏଇ ଯେଉଁ ପେଜ୍ ଆସିବ ଦେଖନ୍ତୁ ଏଇଟା ଆପଣ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଏଇଟା ଆପଣ ପଢ଼ିପାରନ୍ତି ଇଂଲିଶରେ କିମ୍ବା ହିନ୍ଦୀରେ। ଯଦି ଆପଣ ହିନ୍ଦୀରେ ଆସିଛି ହିନ୍ଦୀ ପଢ଼ନ୍ତୁ ନହେଲେ ଇଂଲିଶରେ ହିଁ ପଢ଼ନ୍ତୁ। ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ା କ୍ଲିୟରଲି ପଢ଼ିଦେବେ କାରଣ ଏଠି ଲେଖା ହେଇଛି ଆପଣ ନେଗେଟିଭ୍ ମାର୍କିଂ ଅଛି କେମିତି କ'ଣ ଆନ୍ସାର୍ ଦେବେ କେଉଁଟା ଠିକ୍ କିମ୍ବା ଭୁଲ ଇତ୍ୟାଦି ସବୁ ଡିଟେଲ୍ସ ଅଛି। ତାପରେ ମୁଁ ଆପଣଙ୍କୁ କିଛି କହିଦେଉଛି ଦେଖନ୍ତୁ ଆପଣଙ୍କୁ 2-3 ପ୍ରକାର ଅପସନ୍ ଅଛି। ଦେଖନ୍ତୁ ଆପଣଙ୍କର ଯେଉଁ ରେଡ୍ କଲର୍ ଅପସନ୍ଟା ଅଛି ଯଦି ଆପଣଙ୍କ ସାଇଟ୍ରେ ଲେଖା ହେଇଥିବ ଯେଉଁ କୋଶ୍ଚିନ୍ ନମ୍ବର ଆଗ ସେଇଟା ଯଦି ରେଡ୍ କଲର୍ ଅଛି ଆପଣ ସେଇ କୋଶ୍ଚିନ୍ର ଆନ୍ସାର୍ଟା ଦେଇନାହାନ୍ତି। ତାପରେ ଦେଖନ୍ତୁ ଯଦି ଆପଣ ସେଇଟା କିଛି କଲର୍ ହିଁ ନାହିଁ ତେବେ ଆପଣ ସେଇଟା କୋଶ୍ଚିନ୍କୁ ଆଟେମ୍ପ୍ଟ ହିଁ କରିନାହାନ୍ତି। ତାପରେ ଦେଖନ୍ତୁ ଗ୍ରୀନ୍ କଲର୍ ହେଇଯାଇଥିଲେ ଆପଣ ସେଇଟା କୋଶ୍ଚିନ୍ଟାକୁ ଆନ୍ସାର୍ ଦେଇଦେଇଛନ୍ତି। ଯଦି ଏଇଟା ପୁରା ଆପଣଙ୍କର ପର୍ପଲ୍ କଲର୍ ହେଇଛି ଏଇଟା ଆପଣ ଆନ୍ସାର୍ ଦେଇନାହାନ୍ତି କିନ୍ତୁ କୋଶ୍ଚିନ୍ଟାକୁ ମାର୍କ ଫର୍ ରିଭ୍ୟୁ କରିଦେଇଛନ୍ତି ବା ଆପଣ କୋଶ୍ଚିନ୍ଟାକୁ ଦେଖିଛନ୍ତି କିନ୍ତୁ ତାର ଆନ୍ସାର୍ କିଛି ଦେଇନାହାନ୍ତି। ଏଇଟା ପଛରେ ଆନ୍ସାର୍ ଦେବେ ବୋଲି ଏଇଟା ଆପଣ ମାର୍କ କରିଛନ୍ତି। 5 ନମ୍ବର ଯେଉଁଟା ଅଛି ଏଇଟା ଦେଖନ୍ତୁ କୋଶ୍ଚିନ୍ ଆପଣ ଆନ୍ସାର୍ ଦେଇଦେଇଛନ୍ତି କିନ୍ତୁ ସେଇଟା ଡାଉଟ୍ ଅଛି ବୋଲି ସେଇଟା ଆପଣ ମାର୍କ ଫର୍ ରିଭ୍ୟୁ କରିଛନ୍ତି। ଏଇ ଯେଉଁ 5 ନମ୍ବରଟା ଏଇଟା ଆପଣଙ୍କ କୋଶ୍ଚିନ୍ ଯଦି ଆପଣ ପଛରେ ବି ତାକୁ କ୍ଲିୟର ନ କଲେ ତେବେ ମଧ୍ୟ ସେଇଟା ମାର୍କିଂର ହିସାବ ହେବ। ତେଣୁକରି ଆପଣ ଚିନ୍ତା କରନ୍ତୁନି ଏଇଟା କିଛି ଆପଣଙ୍କ ଡାଉଟ୍ ଅଛି ତେଣୁକରି ସେଇଟା ମାର୍କ ଫର୍ ରିଭ୍ୟୁ ଆପଣ କରିଛନ୍ତି। ପୁରା ଡିଟେଲ୍ସ ଆମେ କୋଶ୍ଚିନ୍ ଉପରେ ଦେଖିବା ବର୍ତ୍ତମାନ ଜାଣିନେବା। ଦେଖନ୍ତୁ ଏସବୁ ସରିଲା ପରେ ସବୁ ଇନଷ୍ଟ୍ରକ୍ସନ୍ ଆପଣ କ୍ଲିୟରଲି ପଢ଼ି ନିଅନ୍ତୁ। ତେବେ ଦେଖନ୍ତୁ ତାପରେ ଆପଣ ତଳେ ଯିବେ ନେକ୍ସଟ ଉପରେ କ୍ଲିକ୍ କରିବେ ଏହିପରି ପୁରା ସେମ୍ ପେଜ୍ ଆସିବ। ଏହିପରି ଦେଖନ୍ତୁ ଆପଣ ଏଇଠି ମଧ୍ୟ ଆପଣ ଆହୁରି ଗୋଟେ ପଢ଼ିନେବା ପେଜ୍ ସବୁ ଅଛି। କୋଶ୍ଚିନ୍ ନମ୍ବର କେତେଟା କୋଶ୍ଚିନ୍ସ ଆସିବ କେତେ ମିନିଟ୍ ଆମକୁ ଟାଇମ୍ ଦିଆହେବ। ଦେଖନ୍ତୁ 100ଟା କୋଶ୍ଚିନ୍ ଆପଣ ରହିବ ଟାଇମ୍ ତ 90 ମିନିଟ୍ ମିଳିବ। ପାର୍ଟ ଏରେ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ପାର୍ଟ ବିରେ ଆପଣଙ୍କର ଜିକେ ରହିଛି, ତାପରେ ଦେଖନ୍ତୁ ପାର୍ଟ ସିରେ ମ୍ୟାଥ୍ ରହିଛି, ପାର୍ଟ ଡିରେ ଇଂଲିଶ ରହିଛି। ଯଦି ଆପଣ ଇଂଲିଶରେ ଦେଉନାହାନ୍ତି ଆପଣ ହିନ୍ଦୀ ପେପର ଦେବେ। ତେବେ ଦେଖନ୍ତୁ ଏଇଟା ସବୁ ସରିଲା ପରେ ଆପଣଙ୍କୁ ତଳକୁ ପୁରା ଯିବାକୁ ପଡ଼ିବ ଚୁଜ୍ ଅର୍ ଡିଫଲ୍ଟ ଲାଙ୍ଗୁଏଜ୍ ଆପଣ ଇଂଲିଶରେ ପରୀକ୍ଷା ଦେବେ ବା ହିନ୍ଦୀରେ ପରୀକ୍ଷା ଦେବେ। ତେଣୁକରି ଆପଣ ଏଠି ଇଂଲିଶ ଚୁଜ୍ କରନ୍ତୁ ବା ଆପଣ ଯଦି ହିନ୍ଦୀରେ ଦେଇପାରୁଛନ୍ତି ହିନ୍ଦୀ ଚୁଜ୍ କରନ୍ତୁ।
एसबू सरला देखो तले जो इंस्ट्रक्शन अच्छी क्लीयरली टिक मार्क करेंगे तापर जिते आपंकर इंस्ट्रक्शन आसो जे आप जो अच्छा इनविजिलेटर मैंने से कहे आप आई एम रेडी टू बिगिन मारतु सब आप मारे आई एम रेडी टू बिगिन अब देखो ये सब आप क्वेश्चन पलि आस देखो यहाँ क्वेश्चन देखो क्वेश्चन आसला देखो फास्ट मन मैथ अच्छी देखो ये आप टपिक आप प्रोफाइल आज रहीगला देखो जो मैथ क्वेश्चन पेपरटा अच्छी मोर ये आप देखो 1 ରୁ 25 जाए अच्छी मोर क्वेश्चनटा देखो 25टा क्वेश्चन रहा मोर तापर देखो मुझे चाहिए मैथ क्वेश्चन न देखना बर्तमान आम देखिपर आप मन फास्ट देखो इंग्लीशटा भल मोर सब इंग्लीशटा भल हुए इंग्लीशटा ही मुझे देवी सब देखो पार्ट डी मोर आसीगला हिंदी सॉरी मुझे इंग्लीश ही देवी देखो यहाँ इंग्लीश आसीगला इंग्लीश क्वेश्चन आसला मतलब जोटा भल लगे मुझे पेपरटा फास्ट दे पारि किसी असुविधा नहीं देखो मुझे क्वेश्चन देखी 1 नंबरटा किंतु तार मुझे आंसर देनी तेणुकर यहाँ रेड कलर होती खाली देखी मुझे क्वेश्चन टाक कि तार आंसर आंसर किसी देनी 3 नंबर को देखो पलैली 1 2 2 रेड होगा देखो आपणकर जो ये सब क्वेश्चन अच्छी देखो ये मुझे देखो 3 नंबर क्वेश्चन मुझे देखिली 3 नंबर क्वेश्चन मुझे आंसर देली 1 हु इज आउट गोइंग एक्सट्रोवर्ट आप आंसर है एक्सट्रोवर्ट देली देखो जो सेव हैंड नेक्स्ट मार देवी आप देखो 3 नंबर क्वेश्चनटा ग्रीन कलर होगा तेरे आपंकर 3 नंबर क्वेश्चन ग्रीन कलर होगा किंतु जदि 4 नंबर क्वेश्चन आसला देखो 4 नंबर क्वेश्चन आपको आस बिजनेस स्पेलिंग कौन तेणु 4 नंबर क्वेश्चन ऑप्शन हम डी किंतु मोर ये देखो क्वेश्चन डाउट टिक अच्छी कौटा स्पेलिंग ठीक ठाक हम तेणुक आप मार्क फॉर रिव्यू एंड नेक्स्ट मारे मार्क फॉर रिव्यू और नेक्स्ट मारे कौन हम 4 नंबर क्वेश्चन आपंकर डाउट रहीगला कारण बिजनेस स्पेलिंगटा कौटा ठीक कौटा भूल से डाउट रहीगला आप पछे चाहिए आसिक 2 नंबर क्वेश्चन टाक देखीदे यहाँ पूरा क्लीयर हो गले बिजनेस स्पेलिंग तो 2 नंबर क्वेश्चन देखी सारा सरी 2 नंबर ऑप्शन दे सारापर आप सेव एंड नेक्स्ट जब मारदेवे आपंकर पूरा 4 नंबरटा क्लीयर हो गला आंसर ठीक होगा तो देखो 5 नंबरटा से 5 नंबरटा ऑप्शन अच्छे सिलेक्ट द मोस्ट अपडेट ऑप्शन दैट विल फिल इन द ब्लैक नंबर 5 मतलब देखो 3 नंबर ऑप्शनटा ठीक अच्छी मुझे देखीदेली 7 मार्क फॉर रिव्यू मारदेली मार्क फॉर रिव्यू मारदेली 5 नंबर एमती पलि आसो देखो 6 नंबरटा आप 6 नंबर क्वेश्चन आसी किंतु आपको ये 6 नंबर क्वेश्चन आंसरटा आसेनि किंतु आप पछे अटेंड करेंगे तेणुक ये खाली मार्क फॉर रिव्यू एंड नेक्स्ट मारदेले आप 6 नंबर क्वेश्चनटा यहीपर भाव में पलि आसो ये जो 6 नंबर क्वेश्चनटा आसो यहीपर भाव में यहीटा आप देखना जानीपारे जे ये क्वेश्चन मुझे आंसर करनी किंतु यहाँ मत आसो तापर देखो 7 नंबर आपको आसलानी ये आप देखो 7 नंबर आसलानी सेव एंड नेक्स्ट मारदेवे 7 नंबर आसलानी कारण आप आंसर देना तेणुक यहाँ आप सेमती रहीगला देखो तापर 8 नंबरटा सिलेक्ट द करेक्ट स्प्रेड वर्ड सिलेक्ट देखो करेक्ट स्प्रेड रिसिप्ट स्पेलिंग कौटा हम यहाँ रिसिप्ट 7 नंबर तेणु 8 नंबर 1 ठीक हम तो सेव एंड नेक्स्ट इत्यादि सहीगला ये आप जानीपारे सब क्वेश्चन अटेंड करेंगे आपको जो पार्टा आसा फास्ट दिंतु तापर देखो मोर सरीगला डिलीट डिसिलेक्ट चेकबक्स डिलीट द ऑप्शन मार्क यस देखो ये एमती आसबनी किंतु यहाँ जेहेतु मक टेस्टा ସେଇଟା ଆପଣଙ୍କୁ ପଳେଇ ଆସୁଛି ଦେଖନ୍ତୁ ମୁଁ ତାପରେ ଦେବି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ମୋ ରିଜନିଂଟା ଭଲ ଲାଷ୍ଟ ଟିକେ ଟାଇମ୍ ଟେକିଂ ହେବ ତେଣୁକରି ଫାଷ୍ଟ ଦେବେ ଏସବୁ ସରିଗଲା ଆପଣ ଏଇଠି ହିଁ ସେଇଟା ପରେ ଆନ୍ସର ଦେଇପାରିବେ ଦେଖନ୍ତୁ କିଛି ଅସୁବିଧା ନାହିଁ ଯଦି ଆପଣ ଆସିଲା ସେଭ୍ ଆଣ୍ଡ ନେକ୍ସଟ ମାରିବେ ଯଦି ଆପଣଙ୍କୁ ସେଇଟା ଆସିନି ମାର୍କ ଫର୍ ରିଭ୍ୟୁ ଆଣ୍ଡ ନେକ୍ସଟ ମାରିପାରିବେ ଏଇଟା ଦେଖନ୍ତୁ ଆପଣ ଆସିଲାନି କିନ୍ତୁ ଆପଣ ଆନ୍ସର ଦେଇନାହାନ୍ତି ତାପରେ ଦେଖନ୍ତୁ ଏଇଟା ଆପଣ ଆସିଗଲା ଏଇଟା ଆପଣ ସେଭ୍ ଆଣ୍ଡ ନେକ୍ସଟ ମାରିଦେବେ ଇତ୍ୟାଦି ସବୁ ସରିଗଲା ଦେଖନ୍ତୁ ତାପରେ ଲାଷ୍ଟ ଯଦି ସରିଯିବ ଆପଣଙ୍କୁ ସବମିଟ୍ ମାରିବା ପୁଣି ଆପଣଙ୍କୁ सबमिट आप लास्ट 90 मिनट होगा आप सबमिट न मारे भी से ऑटोमेटिक ही सबमिट हो जाए तेणु आपको चिंता कर दरकार नहीं और नेगेटिव मार्किंग जेहेतु रोचे आप किसी ढाबा फा बाड़ातुनि यहाँ टाइमिंग 90 मिनट हेल्ले ही सबमिट नब ता पूर्व सबमिट नबनी तेणुक आप अटेम्प्ट करूँ क्वेश्चन आपको सब बेस्ट हम एथर जेहतु नेगेटिव मार्किंग रोचे आपको से प्रोब्लेम हम तेणुक प्लीज ढाबा कहीं बाड़ातुनि आप जी आसी आप आंसर दिंतु और टाइमिंग देखु कारण टाइमिंगटा मैथ और जीके এবং রিজনিং बहुत टाइम नब तेणु प्लीज आप देखना केयरफुली परीक्षा दिंतु आउ जदि किसी आप डाउट रोचे आप कमेंट करेंगे तेज वीडियो देखते बहुत धन्यवाद जय हिंद।